ମୁଁ ମିନତୀ ମଲ୍ଲିକ। ମୁଁ ମଣ୍ଡାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ପ୍ରଥମ ଲକ୍ଷ୍ୟ ହେଉଛି ମୋ ପଞ୍ଚାୟତରେ ଥିବା ସମସ୍ତ ଜନସାଧାରଣ ମୌଳିକ ସୁବିଧା ଯେମିତି ପାଇପାରିବେ, ସେଟା ମୋର ହେଉଛି ପ୍ରଧାନ ଲକ୍ଷ୍ୟ ରହିବ। ପ୍ରଧାନ ଲକ୍ଷ୍ୟ ଯେମିତି ଇନ୍ଦିରା ଆବାସ, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତା ସହିତ ମାନେ ଜଳ ବ୍ୟବସ୍ଥା, ଯେମିତି ସମସ୍ତ ଜଳ ହିଁ ଜୀବନ, ସମସ୍ତେ ଯେମିତି ଜଳ ସୁବିଧା ପାଇପାରିବେ, ସେଇଟା ମୋର ପଞ୍ଚାୟତର ପ୍ରଥମ ଲକ୍ଷ୍ୟ ହିଁ ରହିବ। ମୋର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ ମୋର।